ସାମୁଦ୍ରିକ ଝଡ଼ ୟସ୍ର ପ୍ରଭାବ ବିଭିନ୍ନ ଜିଲ୍ଲାରେ ଅନୁଭୂତ ହେବା ଆରମ୍ଭ ହେଲାଣି। ପବନ ସହିତ ବର୍ଷା ହେଉଛି ଏବଂ ଆମେ ପୂର୍ବରୁ ଆପଣଙ୍କୁ ଭଦ୍ରକ ଧାମରାର ଚିତ୍ର ଦେଖାଉଥିଲୁ। ସମୁଦ୍ର କିଭଳି ଭାବରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଛି, ଲୋକଙ୍କ ଘରେ ସମୁଦ୍ର ପାଣି ପଶିବା ଭଳି ସ୍ଥିତି ବର୍ତ୍ତମାନ ହୋଇଗଲାଣି। ଆଉ ବର୍ତ୍ତମାନ ଆମେ ଆପଣଙ୍କୁ ବାଲେଶ୍ୱର ଜିଲ୍ଲାର ଚିତ୍ର ଦେଖାଇବୁ। ବାଲେଶ୍ୱର ଜିଲ୍ଲାରେ କେମିତି ରହିଛି ସ୍ଥିତି ତା ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ପ୍ରକାଶ ମହାନ୍ତି ଆମ ପ୍ରତିନିଧି ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରକାଶ, ବାଲେଶ୍ୱରରେ କେମିତି ପ୍ରଭାବ ଆପଣ ଦେଖୁଛନ୍ତି ପବନ ଏବଂ ବର୍ଷାର କ'ଣ ରହିଛି ପ୍ରଭାବ? ଦେଖନ୍ତୁ ଶକ୍ତିଶାଳୀ ୟସ୍ର ପ୍ରଭାବରେ ଗତକାଲି ଠାରୁ ବର୍ଷା ତୁହାକୁ ତୁହା ହେଉଛି, କେତେବେଳେ ଜୋର ହେଉଛି ତ କେତେବେଳେ ଛାଡ଼ି ଯାଉଛି ଏବଂ ତା ସହିତ ପବନ ମଧ୍ୟ ହେଉଛି। କିନ୍ତୁ ଶକ୍ତିଶାଳୀ ଆମେ ଆସି ପହଞ୍ଚିଛୁ ଚାନ୍ଦିପୁରର। ଇଏ ହେଉଛି ସେ ଯେଉଁ 10,000 ଯେଉଁ ଜାଗା ଯେଉଁଟାକି ସମୁଦ୍ରକୁ ପୁରା ଲାଗିକି ପାଖାପାଖି ଆପଣ ଦେଖୁଛନ୍ତି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଚିତ୍ର ଯେଉଁ ଦେଖନ୍ତୁ କେତେ କଚ୍ଚା ଘର ସମୁଦ୍ର ପାଖାପାଖିରେ ଅଛନ୍ତି। ପାଖାପାଖିରେ ଏଥିରେ ବହୁତ ଲୋକ ବାସ କରୁଛନ୍ତି, କାହାରି ପାଖରେ ଗୋଟେ ପକ୍କା ଘର ନାହିଁ। ସେମାନଙ୍କର ବହୁତ ଅଭିଯୋଗ ମଧ୍ୟ ଅଛି। ଆମେ ତାଙ୍କ ପାଖରୁ ଟିକେ ଆଗେ ପ୍ରଥମେ ପ୍ରତିକ୍ରିୟା ନେବା ଯେ ସରକାର ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି। ଯେହେତୁ ୟସ୍ର ପ୍ରଭାବ ଏଠି ଅଧିକା ରହିବ ତ ସେଥିଲାଗି ସେମାନେ କେଉଁଭଳି ପ୍ରସ୍ତୁତି ହୋଇଛନ୍ତି, ପାଖରେ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେମାନେ କାହିଁକି ଯାଉନାହାନ୍ତି, ସେସବୁ ବିଷୟରେ ଆଲୋଚନା କରିବା ଏବଂ ପରବର୍ତ୍ତୀ ସମୟରେ ଯାହା ଅଭିଯୋଗ ସେମାନେ କରୁଥିଲେ ପାରାଡାଇସିସ୍ ରୋଗ କିଛି ମଧ୍ୟ ଲୋକ ଅଛନ୍ତି ସେମାନଙ୍କୁ ନେଇକି ସେମାନେ ଯାଇପାରୁନାହାନ୍ତି। ଆଜ୍ଞା ଆପଣମାନେ ହ୍ୟାଲୋ ସାର୍, ମାନେ କହିବା ମାନେ ଗୋଟିଏ ଜାଗାର କରୁଣା ଆଉ ଭଲ ଲୋକ ସବ ରହୁଛନ୍ତି ସେଇଠିକି ଗୋଟେ ଜାଗାର, ଏଠି ଖାଇବାର ବି କିଛି ନାହିଁ ଆମ ପାଇଁ, କିଛି ଏଠି ଗୋଟେ କିଛି ସୁରକ୍ଷା କିଛି ନାହିଁ, ମାନେ କ'ଣ ପାଇଁ ଆମର ଏଠି କିଛି କେହି ରିକ୍ସ ବୁଝୁନାହାନ୍ତି କି ସରପଞ୍ଚ କତୁରୁ ସରକାର କତୁରୁ କିଛି କେହି ବୁଝୁନାହାନ୍ତି କ'ଣ ପାଇଁ, ମାନେ ଏଠି ଆମକୁ କିଛି ଦଉନାହାନ୍ତି, ଖାଇବାର ବି କିଛି ମିଳୁନାହାନ୍ତି। ଏଠି ପବନର ମାନେ ସମୁଦ୍ର ପାଣି ଉଠିକି ଆସିଲାନି, ଘର ଦ୍ୱାର ଭାଙ୍ଗିଗଲାନି, କିଛି ମାନେ କିଛି ଦେଖନ୍ତୁ ଏଠି ଯୋଉ କଚ୍ଚା ଘର ଅଛି, କଚ୍ଚା ଘର ମାନେ ଗୋଟେ ପକ୍କା ଘର କ'ଣ ପାଇଁ କିଛି ମିଳୁନାହାନ୍ତି ଆମକୁ, ଯେ କହୁଛନ୍ତି ଆସୁନାହାନ୍ତି କ'ଣ ପାଇଁ, ଏସବୁ ପାଇଁ ଆମର ଅଭିଯୋଗ ମାନେ କିଛି ମାନେ କୌଣସି କିଛି ବୁଝୁନାହାନ୍ତି। ଆପଣମାନେ ସେ ବାତ୍ୟା ଆଶ୍ରୟସ୍ଥଳୀ ପାଖରେ ଅଛି, ଆପଣମାନଙ୍କୁ ସରକାର କହୁଛନ୍ତି ନିଜର ଜୀବନ ସୁରକ୍ଷା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଯାଉଛନ୍ତି, ଆପଣ କାହିଁକି ସେଠି ଯାଉନାହାନ୍ତି? ନା ଯିବେ ତ ସେମାନେ ନିଶ୍ଚିତ, ତ ଯୋଉ ଚିଫ୍ ମିନିଷ୍ଟର କହୁଛନ୍ତି ଜିରୋ କାଜୁଆଲିଟି, ତ ଜିରୋ କାଜୁଆଲିଟିର ମିନ୍ସ କ'ଣ, ଜିରୋ କାଜୁଆଲିଟିର ମିନ୍ସ କ'ଣ? ଯଦି ଲୋକ ସେତିକି ନ ପାଇପାରିଲେ ଲାଭ କ'ଣ ଅଛି? ଯେଉଁଠି କରୋନା ପେସେଣ୍ଟ ରହିବେ ସେଠି ଏମାନେ ରହିବେ, ଡବଲ ମାସ୍କ କଥା ଚିଫ୍ ମିନିଷ୍ଟର କହୁଛନ୍ତି ୟୁଜ୍ କରିବେ ସେଠି, ତ ଏପର୍ଯ୍ୟନ୍ତ ତ ଲୋକଙ୍କୁ ସେମାନେ ଟ୍ରାନ୍ସଫର୍ କରୁନାହାନ୍ତି, ଏଠୁ କଚା ଘର ଭିତରେ ସେମାନେ ରହିଛନ୍ତି, କଚା ଘର ଭିତରେ ରହିଛନ୍ତି, ଭାଙ୍ଗିଗଲାଣି ନା ଘର ଦ୍ୱାର। ଏଠିକାର ୱାର୍ଡ ମେମ୍ବର ଅଛନ୍ତି ଆଜ୍ଞା, ଆପଣ ତ ଏଠିକାର ୱାର୍ଡ ମେମ୍ବର ଜନପ୍ରତିନିଧି, ଆପଣ କାହିଁକି ଲୋକମାନଙ୍କୁ ନେଉନାହାନ୍ତି କଚା ଘର? ଆପଣ କାହିଁକି ଗୋଟେ ଗୋଟେ ଲୋକଙ୍କର ଘରର ପକ୍କା ଘର ନାହିଁ? ମୋର କହିବା ଅର୍ଥାତ୍ ଯେ ଆଗରୁ 2-4 ହେଇଛି ସୁପର ସାଇକ୍ଲୋନ୍ ମୁଖ୍ୟ ଝଡ଼ ତୋଫାନ ଏରକମ ହେଇଛି ହେଲା, ତେଣୁ ଜନସାଧାରଣଙ୍କୁ ଯେ ନେଇକି ଜାଗାରେ ପହଞ୍ଚି ଦେଉଛି କିନ୍ତୁ ଖାଇବାର ବି ଠିକ୍ସେ ହେଉନାହାନ୍ତି, ଖାଇବାର ବି ଠିକ୍ସେ ପାଉନାହାନ୍ତି ଏବଂ ସୁରକ୍ଷା ବି ଠିକ୍ସେ ନାହିଁ, ତେଣୁ ଜନସାଧାରଣଙ୍କୁ ଯେ ନେଇକି ଯିବୁ କିନ୍ତୁ ସେଭଳିଆ କିଛି ଏମାନେ ପାଉନାହାନ୍ତି। ନିଜେ ୱାର୍ଡ ମେମ୍ବର କହୁଛନ୍ତି ଯେ ଲୋକମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ହେଇନାହିଁ, ଲୋକମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ହେଇନାହିଁ, ଆଶ୍ରୟସ୍ଥଳୀ ଠିକ୍ ଭାବରେ ହେଇନାହିଁ। ଇଏ ବାଲେଶ୍ୱର ଜିଲ୍ଲାର ଚିତ୍ର, ପ୍ରକାଶ ମହାନ୍ତି ଆମ ପ୍ରତିନିଧି ଦେଖାଉଥିଲେ ସମୁଦ୍ର କୂଳିଆ ବସ୍ତି ଯେଉଁଠିକି ଲୋକମାନେ ସୁରକ୍ଷିତ ମଣୁନାହାନ୍ତି ନିଜକୁ, ଯେ କରୋନା କାଳରେ ସେମାନଙ୍କୁ ନେଇ ଯେଉଁଠି ରଖାଯିବ ସେଠି କରୋନା ସଂକ୍ରମଣରୁ ସେମାନେ ସୁରକ୍ଷିତ ରହିପାରିବେ। ପ୍ରକାଶ ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ।